ଯଦି ବିବାହର ଅର୍ଥକୁ ଆପଣ ବୁଝିନେବେ ନା, ଜୀବନରେ କେବେ ଘରକୁ ଆପଣ ସ୍ୱର୍ଗ କରିବେ ମା, କେବେ ଆପଣ କୌଣସି କଠିନ କଥା କହିବେନି। ଆଜି ସମସ୍ୟାଟା କ'ଣ ହେଇ ଜାଣିଛନ୍ତି ନା? ଇଏ ଝିଅମାନଙ୍କୁ ତାଙ୍କ ମା ମାନେ ବୋହୁ କରିକି ସିନା ଛାଡ଼ିଦେଲେ, କିନ୍ତୁ ସବୁଦିନେ ଫୋନ୍ କରିକି ଘର ଭାଙ୍ଗିବା ଛାଡ଼ିନାହାନ୍ତି। ଠିକ୍ ନା ଭୁଲ ଆଜ୍ଞା? ସବୁଦିନେ ବୁଝଉଥିବେ, ୟା କରିବୁ, ତା କରିବୁ, ଶାଶୁକୁ ୟା କହିବୁ, ସ୍ୱାମୀକି ୟା କହିବୁ, ଆଉ ସେ ଘର ଭାଙ୍ଗିବା ପନ୍ତା ନାଗିଥିବେ ଆଉ କ'ଣ। ଆରେ ଫୋନ୍ ମାନେ ଟିଭିଟା ପଠେଇ ଦେଇ ରିମୋଟଟା ଯଦି ଘରେ ରଖିଥିବେ, କ'ଣ ହେବ? ଅବସ୍ଥା ତ ସେଇଆ ଆଉ କ'ଣ। ଇଏ ସିନା ଝିଅଟାକୁ ପଠେଇଛନ୍ତି, ରିମୋଟଟାକୁ ଧରିଛନ୍ତି। ଯେଉଁଦିନ ମା ଭାବିବ ମୋ ଝିଅକୁ ସଂସ୍କାର ଦେଇ ପଠେଇବି, କିନ୍ତୁ ମଝିରେ କେବେ ହସ୍ତକ୍ଷେପ କରିବନି, ଏ ଘରକୁ ସ୍ୱର୍ଗ କରିବେ ନା ନାହିଁ ଆଜ୍ଞା? ଆରେ ମା ବାପାଙ୍କ ସଂସ୍କାର ଶିଖି ଆସିଛନ୍ତି ବା। ମୋର ପଡ଼ିଶା ଘର ଲୋକ ଜଣେ ମୋତେ କହିଲା, କହିଲା ତା ଝିଅଟି କହୁଛି, ମା, ଏଭଳି ସମସ୍ୟା କ'ଣ ହେବ? ମୁଁ କହିଲି, ଏଇ ଉତ୍ତର ଦିଅ, ତତେ ପାଠ ପଢ଼େଇକି ସଂସ୍କାର ଦେଇକି ଛାଡ଼ିଛି, ତୋର ବୁଦ୍ଧି ଅନୁସାରେ ତୋ ପରିବାରକୁ ତୁ ରକ୍ଷା କରିବୁ, ମୁଁ କ'ଣ ରକ୍ଷା କରିବି? ମୁଁ ତ ତୋର ବନ୍ଧୁ। ବୁଝିପାରୁଛନ୍ତି ତ? ଆଜି ତାହା ଦରକାର, ପିଲାମାନଙ୍କୁ ସଂସ୍କାର ଦେବା ଦରକାର। ପିଲାମାନଙ୍କୁ ସଂସ୍କାର ଦେଇନାହୁଁ ବୋଲି ଯେଉଁ ମା ତିନିଥର ଚିରା ଶାଢ଼ୀକୁ ସିଲେଇ କରି ପିନ୍ଧି ଝିଅକୁ ଦେଇଛି ପୁରା ବସ୍ତ୍ର, ଆଜି ସେଇ ଝିଅ କଲେଜରେ ଅଧା ବସ୍ତ୍ର ପିନ୍ଧି ସମାଜକୁ ନଷ୍ଟ କରୁଛି। କାହିଁକିନା ମା ତିନିଟା ଚିରା ଶାଢ଼ୀ ପିନ୍ଧିକି ଦେଇଥିଲା ନା। ଠିକ ନା ଭୁଲ କହୁଛି ମା? ସମାଜ ନଷ୍ଟ ହେଉଛି। ଆଜି ଭଳିଆ ରାଜଶ୍ରୀ ଭଳିଆ କେତେ ଲୋକ ଆତ୍ମହତ୍ୟା କରୁଛନ୍ତି। ମୁଁ ବର୍ଷରେ 50ରୁ ଉର୍ଦ୍ଧ୍ୱ କଲେଜ ଯାଏ, ସବୁଠି ସେ କହିବା ଏଥର କ'ଣ ଅଛି ହୋ? କେହି ତ ଜଣେ କହିବ ନା। ମୁଁ ଜସ୍ମିନ୍ ହୋଟେଲ ପଛରେ ସବା ସାନ ବୋହୂ ବିବାହ କରିବାକୁ ଯାଇଥାଏ। ବିବାହର ଚତୁର୍ଥ ଦିନ ମୋତେ ସେ କହିଲେ, ପଣ୍ଡିତଜୀ, ବିବାହ ସିନା ଆପଣ କଲେ, ଆଜି ଚତୁର୍ଥୀ ଦିନ ବିବାହଟାକୁ ବୁଝେଇ ଦିଅନ୍ତୁ। ଖଇପୋଡ଼ା କାହିଁକି ହୁଏ, ଶିଳାରୋହଣ କାହିଁକି ହୁଏ? ଆମ ପୁରୋହିତ ବର୍ଗ ଯେଉଁଦିନ ବୁଝେଇ ଦେବେ ନା ଏକଥା, ଦୁନିଆର କୌଣସି ଜିନିଷ ଆଜ୍ଞା ସ୍ୱର୍ଗରୁ କେବେ ନର୍କ ହେବନି। ଗୋଟିଏ ଉଦାହରଣ ଦେଉଛି ମା ମାନେ। ଆପଣମାନେ ଖଇ ଆଉ ଲିଆ କହୁଛନ୍ତି ଆପଣ। ଏଠିରେ ଯେଉଁ ଲାଜା ହୋମ କାହିଁ କରୁଛନ୍ତି, କହିପାରିବେ? କେହି ଜାଣିନାହାନ୍ତି, କେହି ବୁଝେଇଲେଣି ଅର୍ଥକୁ। ଝିଅର ହାତ ଉପରେ ଥାଏ, ପୁଅର ହାତ ତଳେ ଥାଏ ବିବାହ ସମୟରେ। ଲକ୍ଷ୍ୟ କରନ୍ତୁ, ଝିଅ କହେ, ଯେଉଁ ଲିଆ ଆପଣ ରଖିଛନ୍ତି, ଧାନକୁ ଭାଜି ଦେଲେ ଖଇ ହୁଏ ନା, ଲିଆ ହୁଏ ନା ନାହିଁ? ଯେଉଁ ଧାନକୁ ଭାଜିଲେ ଖଇ ହୁଏ, ସେଇ ଧାନକୁ ପୋତିଲେ ଆଉ ଗଜା ହେବ? ଆଁ ଝିଅ ହାତରେ ଧରି ଅଗ୍ନିକୁ ପକେଇ କ'ଣ କହେ? ଅରିୟମଣମ ଦେବ କନ୍ୟାମ ଅଗ୍ନି ଅୟକ୍ଷତ। ସେ ମନ୍ତ୍ର ଆପଣଙ୍କୁ ବୁଝିବା ଦରକାର ନାହିଁ। ଆଜିଠାରୁ ପ୍ରତିଜ୍ଞା କରୁଛି, ଧାନ ଭାଜି ଦେଲେ ଲିଆ ଯେମିତି ହେଉଛି, ମୋର କନ୍ୟାର ଜୀବନ ନଷ୍ଟ ହେଲା, ବଧୁର ଜୀବନ ସୃଷ୍ଟି ହେଲା। ଲିଆ ଯେମିତି ହାଲୁକା, ସୁନ୍ଦର ଏବଂ ଓଜନ ନୁହେଁ, ସେମିତି ଏକ ସୁନ୍ଦର ମନ, ହାଲୁକା ବିଚାର ନେଇ, କେବେ କୌଣସି ଈର୍ଷା ଦ୍ୱେଷ ପରଶିକାତରା ନ ନେଇ ଆଉ ଜଣଙ୍କ ଘରକୁ ଯାଉଛି, ସେ ଘରକୁ ଧଳା କରିବି। ଲିଆର ରଙ୍ଗଟା କ'ଣ? ମୁଁ ଯଶର କାମ କରିବି, କଳଙ୍କର କାମ କରିବିନି। ଅର୍ଥ ସେ ଘରକୁ ସ୍ୱର୍ଗରେ ପରିଣତ କରିବି। ଆପଣ ଜାଣିଛନ୍ତି, ତିନିଟା ମନ୍ତ୍ର ତିନିଥର ବୁଲିଲା ପରେ ଲିଆ ଦିଆଯିବ। ଶେଷରେ ଶେଷ ମନ୍ତ୍ରଟା ପୁଅ ହାତ କାଢ଼ିନି ଦିଆଯାଏ, ଭଗାୟ ସ୍ୱାହା। ଆଜିକାଲି କାହିଁ ସେ ବିବାହ? ଆଜିକାଲି ବିବାହର କଥା ବୁଝୁଛନ୍ତି ତ? ବିବାହଟା ରାତିରେ ହେଉଛି ନା ଦିନରେ ହେଉଛି? ହଁ, ରାତିରେ କାହିଁ ବିବାହ ହେଉଛି ଆପଣ ଜାଣିଛନ୍ତି? କେବେ ଶାସ୍ତ୍ର ପଢ଼ିଛନ୍ତି? ରାମଙ୍କ ବାହାଘର କେବେ ହେଇଥିଲା, କୃଷ୍ଣଙ୍କ ବାହାଘର କେବେ ହେଇଥିଲା, ଏସବୁ ପଢ଼ିଲେ ସିନା ଜାଣନ୍ତେ। ଆପଣ ଜାଣିଛନ୍ତି, ସୂର୍ଯ୍ୟାସ୍ତ ପରେ ବିବାହ ହୁଏ ନା। କାହିଁ ବିବାହ ହୁଏ ନା? ସମସ୍ତ ଦେବତାମାନଙ୍କର ଆଶୀର୍ବାଦ ମିଳେ ନା। ରାତିରେ ବିବାହର କାହିଁକି ହେଉଥିଲା, ତା କାରଣ ଜାଣନ୍ତୁ। ଔରଙ୍ଗଜେବଙ୍କ ସମୟରେ, ମୁସଲମାନ ମୋଗଲମାନଙ୍କ ସମୟରେ ଆମ କନ୍ୟାମାନଙ୍କୁ ଅପହରଣ କରୁଥିଲେ। ତେଣୁ ଗୁରୁଜନମାନେ ବସି ନିଷ୍ପତ୍ତି କଲେ, ରାତିରେ ରାତିରେ ବିବାହର ଲୁଚେଇ କରିଦେଉଥିଲେ। ଏବେ ସମୟ ଆସିଲା, ଆରମ୍ଭ କରିଦେଲେ। ଏବେ ବି ପୁରୀରେ ଅନ୍ୟ ବିବାହରେ ଆପଣ କ'ଣ ଦେଖୁଛନ୍ତି? ଦିନରେ ବାହାଘର ହେଉଛନ୍ତି, ରାତିରେ ବାହାଘର ହୁଏ। ଦିନରେ ଗୋଟେ ସୂର୍ଯ୍ୟ ଦର୍ଶନ ଅଛି ବିବାହରରେ, ଯଦି ପୁରୋହିତ ବର୍ଗ କିଏ ଥାଆନ୍ତି ଆପଣ ଜାଣିବେ। ଛାଡ଼ନ୍ତୁ, ରାତି ବାହାଘର ଖର ସେ ତ ଆହୁରି କଥା କହିଲେ, ଯାହା ତ ହେଲା ହେଲା। ଆଉ ଗୋଟେ କଥା ପଚାରୁଛି ଆଜ୍ଞା, ଆମର ବାଜାବାଲା ଉପରେ ଗୁରୁତ୍ୱ ନା ପୁରୋହିତ ଉପରେ ଗୁରୁତ୍ୱ? ବାଜାବାଲା ଲକ୍ଷେ, ପୁରୋହିତକୁ ପୁଣି ଯାଇ କ'ଣ କହିବେ ଜାଣିଛନ୍ତି? ନନା, ଆଉ 200 ଟଙ୍କା ଅଧିକା ଦେଉଛି, ଶୀଘ୍ର ଟିକେ ବାହାଘର ସରିନୁ, ବସ ପଳେଇବ। ବାଜାବାଲା ଉପରେ ଗୁରୁତ୍ୱ, ଆମର ପଣ୍ଡିତ ପଣ୍ଡିତଙ୍କ ଉପରେ ଗୁରୁତ୍ୱ, ବାହାଘର ଉପରେ ଗୁରୁତ୍ୱ ନୁହେଁ। ଆଚ୍ଛା, ଯାହା ଉପରେ ଗୁରୁତ୍ୱ ଦେବେ ତାର ଫଳ ହେବ ନା ନାହିଁ ଆଜ୍ଞା? ମୋ କଥାଟା ବୁଝୁଛନ୍ତି ତ? ଯାହା ଉପରେ ଗୁରୁତ୍ୱ ଦେବେ ତାର ଫଳ ତ ହେବ। ଠିକ୍ ବିବାହଘରର ମାସେ ଯାଇନଥିବ, 15 ଦିନ ଯାଇନଥିବ, ଆମ ଘରେ ବାଜା ବାଜୁଛି। ସ୍ୱାମୀ ସ୍ତ୍ରୀ ବିବାଦ, ଭାଇ ବୋଉ ବିବାଦ, ଶାଶୁ ବୋଉ ବିବାଦ ଲାଗୁଛି। ବାଜା ଉପରେ ଗୁରୁତ୍ୱ ତ ବାଜା ବାଜିବ ଆଉ। ଠିକ ନା ଭୁଲ ଆଜ୍ଞା? ଏ ସିନା ପଣ୍ଡିତଙ୍କ ଉପରେ ଗୁରୁତ୍ୱ ଥିଲେ ପାଠର ଗୁରୁତ୍ୱ ହୁଅନ୍ତା। କିଏ କରିବ ଆଉ ଆଜିକାଲି? ଆଉ ସେ କଥା କୁହନ୍ତୁନି ଆଜ୍ଞା। ଯୋଡ଼ିଏ ଜିନିଷ ଯୌତୁକରେ ଆଣିଥିଲେ। ଯୌତୁକ ନେଲେ କ'ଣ ହୁଏ ବୁଝନ୍ତୁ। ଯୋଡ଼ିଏ ଜିନିଷ ଯୌତୁକରେ ଆସିଥିଲା। ଗୋଟେ ହେଉଛି ମନ୍ଥରା, ଆଉ ଗୋଟେ ହେଉଛି ବୁଝିପାରିବିନି, ଆଉ ଗୋଟେ କହିପାରିବେ ନା କିଏ? ଆଉ ଗୋଟେ ହେଉଛି ଶକୁନି। ଦୁଇଟା କେଉଁଥିରେ ଆସିଥିଲା ଆଜ୍ଞା? ଆରେ ଯୌତୁକରେ ପା ଆସିଥିଲେ। କୈକେୟୀ ସାଙ୍ଗର ବାପା ପଠେଇଥିଲା, ଯାହା ମୋ ଝିଅକୁ ସାହାଯ୍ୟ କରିବି ବୋଲି ଯୌତୁକରେ ଦେଇଥିଲା। ଶକୁନିକି କିଏ ପଠେଇଥିଲା? ଗାନ୍ଧାରୀ ସାଙ୍ଗରେ ପଠେଇଥିଲା। ଦୁଇଟା ଯୌତୁକରେ ଆସିଲେ, ଦୁଇଟା ପରିବାରକୁ ରଖିଲେ ନା ଭାଙ୍ଗିଦେଲେ ଆଜ୍ଞା? ରାମକୁ ବଣକୁ ପଠେଇଲା କିଏ? ମନ୍ଥରା ନା ତ ଆଉ ଗୋଟେ କୈକେୟୀ ପଠେଇଛି। ମନ୍ଥରାକୁ ବୁଝେଇ ବୁଝେଇ କୈକେୟୀକୁ ବୁଝେଇ ଦେଲା ନା। ଆଉ ଏପଟେ ଶକୁନି ବୁଝେଇ ବୁଝେଇ ଗୋଟେ ବଂଶକୁ ନଷ୍ଟ କରିଦେଲା ନାହିଁ? 5 ଖଣ୍ଡ ପଡ଼ା ଦେଲେଣି, 100 ଭାଇ ମଲେ ତ ଆଜ୍ଞା। ଆଉ ଆପଣମାନେ ତ ଯୌତୁକ ପାଇଁ ଅପଲେଇ ବସିଛନ୍ତି, ଆଉ କ'ଣ କେମିତି ନଷ୍ଟ ହେବେ ଆଉ। ଠିକ ନା ଭୁଲ ଆଜ୍ଞା? ଜଣେ ଜୀବନ ସାରା ପାଳିଥିବା 35 ବର୍ଷର ଗୋଟାଏ ଝିଅକୁ ଆପଣଙ୍କୁ ଦେଲା, ତା ସତ୍ତ୍ୱେ ଆପଣ କହୁଛନ୍ତି ମୋତେ ଏଇଆ ଦିଅ ବୋଲି। ରାମାୟଣରେ ପଚାରୁଛି, ଭାଇମାନେ ଯଦି ପଢ଼ିଥିବ, ବନ୍ଧୁମାନେ ସମସ୍ତେ ପଢ଼ିଥିବେ ଆପଣମାନେ। ରାମ ଯେତେବେଳେ ଶିବଧନୁ ଭାଙ୍ଗି ସାରିଲା ପରେ ପଚାରୁଛି, ଶିବଧନୁ ଭାଙ୍ଗି ସାରିଲା ପରେ ବିଶ୍ୱାମିତ୍ର କହିଲେ ରାମ ସେ ତାଙ୍କୁ ବିବାହ କରିବ। ବିବାହ କଲା ନା, ସର୍ତ୍ତ ଅଛି ନା, ଯିଏ ଶିବଧନୁ ଭାଙ୍ଗିବ ସେ ବିବାହ କରିବ। ତମେ ତ ଶିବଧନୁ ଭାଙ୍ଗିଲ, ସେ ତାଙ୍କୁ ବିବାହ କରିବ। ରାମ କହିଲେ ଗୁରୁଦେବ ମୁଁ ବିବାହ କରିପାରିବିନି, ବାପାଙ୍କୁ ନ ପଚାରି ବିବାହ କରିପାରିବି ନାହିଁ। କ'ଣ ବୁଝୁଛନ୍ତି ତ? ରାମଙ୍କର ଏ ଆଦେଶକୁ ମାନୁଥିବା ଲୋକକୁ ପଚାରୁଛି, ବାପାଙ୍କୁ ପଚାରିକି ବର୍ତ୍ତମାନ ବାହାଘର ହେଉଛି ନା ବାହାଘର ହେଇସାରିଲା ପରେ ବାପାଙ୍କୁ ପଚରା ହେଉଛି? ଆରେ ଭାଇ, ବୁଝିପାରୁନାହାନ୍ତି? ଆଗରୁ ଲୋକ ବିବାହ କରିକି ଭଲ ପାଉଥିଲେ, ବର୍ତ୍ତମାନ ଭଲ ପାଇକି 2-4 ବର୍ଷର ବିବାହ, ଯେତେ ଭଲ ପାଇବା କୋଟା ମାନେ ଯେଉଁ ଖାତାର ଥିଲା ସବୁ ସରିଗଲା ପରେ ଆଉ 2-4 ବର୍ଷରେ ଡିଭୋର୍ସ, ଆଉ କ'ଣ? କାରଣ ଆଗରୁ ତ ବିବାହ କରି ଭଲ ପାଉଥିଲେ ମଲା ପର୍ଯ୍ୟନ୍ତ। ନାଇଁ, ବର୍ତ୍ତମାନ ସମାଜ ବଦଳୁଛି। ଏହାକୁ ସମାଜ କହିବା? ଏଇମାନଙ୍କୁ ଆମେ ପୁଅ ଝିଅ କହିବା? ଏମାନଙ୍କୁ ପଚାରୁଛି ଆଜ୍ଞା। ବିବାହ କରିସାରିଲା ପରେ ରାମଚନ୍ଦ୍ର ଗଲେ ଘରକୁ, ବାପାଙ୍କୁ କହିଲେ ବାପା ମୁଁ ଶିବଧନୁ ଭଗ୍ନ କରିକି ଆସିଛି, ସୀତାଙ୍କୁ ବିବାହ କରିବାର ଯୋଗ୍ୟ ଅଛି, କିନ୍ତୁ ଆପଣଙ୍କ ଅନୁମତି ନା ମୁଁ ବିବାହ କରିବି ନାହିଁ। ରାମ କହିଲେ କିରେ, ବିଶ୍ୱାମିତ୍ର ଗୁରୁ, ସେ ବି ତୁମର ପିତା ଭଳି। ଯଦି ପିତା ପିତା ଆଉ ଜଣେ ଗୁରୁ ତୁମକୁ ନିଷ୍ପତ୍ତି କରିଛନ୍ତି, ସେଥିରେ ମୋର ଦ୍ୱିମତ ନାହିଁ, କିନ୍ତୁ ମୋତେ ପଚାରିଥିବାରୁ ଭାରି ଖୁସି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି 4 ଭାଇଙ୍କର ବିବାହ ଏକା ଦିନ ହେଲା। ମାନେ ସମସ୍ତ 4ଟି କନ୍ୟା ଜନକଙ୍କର ଥିଲେ, ବିବାହ କଲେ। ଜନକଙ୍କ ଦରବାରକୁ କିଏ ଯାଉଛନ୍ତି? ପୁଅ ବନ୍ଧୁବାନ୍ଧବକୁ ନେଇ ଦଶରଥ ଯାଉଛନ୍ତି। ଆମର ତ କନ୍ୟା ଘରକୁ ବର ଯାଏ ନା, କାରଣ ଜାଣିଛନ୍ତି ଆଜ୍ଞା କନ୍ୟା ଘରକୁ କାହିଁ ବର ଯାଏ? ଜୀବନ ସାରା ଯେ ଲୋକ ଘର ଛାଡ଼ୁଛି ତାକୁ ରାଜା ଭଳିଆ ଆଣନ୍ତି, ବାଜା ବଜେଇ ସମସ୍ତ ବନ୍ଧୁବାନ୍ଧବକୁ ନେଇ ତାକୁ ନେଇକି ଆସନ୍ତି ରାଣୀ ଭଳିଆ। କାହିଁକିନା ଘରେ ସେ ସାମ୍ରାଜ୍ଞୀ ହେବ, ଆମ ଘରକୁ ସ୍ୱର୍ଗ ତିଆରି କରିବ। ଇଏ ବାଜା ତାଙ୍କ ନିଜ ଜିମିବା କଥା ଯାଉଛନ୍ତି। ସିଆଡ଼ୁ ଜନକ ଆସୁଛନ୍ତି ଦଶରଥଙ୍କୁ ସାକ୍ଷାତ କରି ପ୍ରଣାମ କରିବେ ବୋଲି। ମାନେ ଝିଅ ବାପ ତ ଆମ ସଂସାରରେ ଝିଅ ବାପ ପୁଅକୁ ପ୍ରଣାମ କରେ ନା ପୁଅ ବାପ ଝିଅକୁ ପ୍ରଣାମ କରେ? ହଁ, ଝିଅ ବାପ ଯେଉଁ ଛେଳି ଭଳିଆ ହେଉଥିବ ଆଜ୍ଞା, ହାତ ଯୋଡ଼ି ସତେ ଯେମିତି ଗୋଟେ ପାପ କରିଛି ଝିଅଟାକୁ ଦେଉଛି। କି ଅବସ୍ଥା ଆଜ୍ଞା, 10 ଥର ମୁଣ୍ଡ ମାରୁଥିବ ଆଜ୍ଞା ଭୁଲ ଭାଲ ହେଇଗଲା କି କ୍ଷମା କରିବେ। କାହିଁକିନା ଖାଇବେ କମ୍ ଖୋପାଡ଼ିବେ ବେଶୀ ନା କ'ଣ? ଆଉ ତାଙ୍କର ସିନା ପାଣି ପିଇଲେ ହୁଅନ୍ତା, ସେ ତ ଉପର ପାଣି ପିଇଲେ ଅସୁବିଧାଟା କେଉଁଠି? ଏସବୁ କଥାରେ ସେଇ ପାଣିର କେଉଁଠି କାମ ହେବ ଆଜ୍ଞା? ମୋ କଥାଟା ବୁଝୁଛନ୍ତି ତ? ଯେ ସେ ପିଏ ପାନି ଐଶ୍ୟ ହେବେ ବାନି, ଅବସ୍ଥା ସେଇଆ ସମାଜରେ ବର୍ତ୍ତମାନ। ଦଶରଥ ଆସୁଛନ୍ତି, ଜନକ ହାତ ଯୋଡ଼ି ଠିଆ ହେଇଛନ୍ତି। କ'ଣ ପାଇଁ? ଦଶରଥଙ୍କୁ ପ୍ରଣାମ କରିବେ ବୋଲି, ପୁଅର ବାପ ନା। ଜନକ ନଇଁ ପଡ଼ୁଛନ୍ତି ଦଶରଥଙ୍କୁ ବିବାହ ପ୍ରଣାମ କରିବା ପାଇଁ। ଦଶରଥ ଅଟକେଇ ଦେଲେ। କହିଲେ କ'ଣ ଆଜ୍ଞା, ଆପଣ ପା ଜଣେ ରାଜର୍ଷି, ଆପଣଙ୍କ ଠାରୁ ଏଇ ଭୁଲ ମୁଁ ଆଶା କରିବି? ଝିଅ ବାପ ତ ଡରିଗଲେ, କହିଲେ କାଳେ ଗୋଟେ ବଡ଼ ଭୁଲ ହେଲା କି କ'ଣ, ମୋତେ କହିଲେ ମୁଁ ଝିଅ ବାପଠାରେ ଆଶା କରେନି। କହିଲେ ଆଜ୍ଞା କ'ଣ ଭୁଲ ହେଇଗଲା? କହିଲେ ଆପଣ ଯାଜ୍ଞବଳକଙ୍କ ଶିଷ୍ୟ ପା, ଆପଣ ଏଇ ଭୁଲ କରୁଛନ୍ତି? କ'ଣଟା ଭୁଲ ହେଇଗଲା? ତଥାପି ଜାଣିପାରୁନାହାନ୍ତି ଜନକ କ'ଣ ଭୁଲ ହେଇଗଲା। କହିଲେ ଆପଣଙ୍କ ଠାରୁ ମୁଁ ଏଭଳି ଆଶା କରୁନଥିଲି। ଆହୁରି ଭୟଭୀତ, କାରଣ ଝିଅଟା ଦେଉଛି ନା, କାଳେ କିଛି ଅସୁବିଧା ହେଇଗଲା। କହିଲେ ଆଜ୍ଞା ମୋର ଭୁଲଟା କ'ଣ ମୋତେ କୁହନ୍ତୁ। ଦଶରଥ କହୁଛନ୍ତି, କହିଲେ ହେ ମହାତ୍ମା, ହେ ରାଜର୍ଷି, ପଚାରୁଛି ସମାଜରେ ଯିଏ ଦିଅ ବଡ଼ ନା ଯେ ନିଏ ବଡ଼? ଦାତା ବଡ଼ ନା ଗ୍ରହୀତା ବଡ଼? ଆଜ୍ଞା ଆପଣ ଦେବେ ମୁଁ ନେବି, ଆପଣ କାହିଁ ମୋତେ ଜୁହାର ହେବେ ନା ମୁଁ ଆପଣଙ୍କୁ ଜୁହାର ହେବି? ପଢ଼ନ୍ତୁ ବାଲ୍ମୀକି ରାମାୟଣ। ସଙ୍ଗେ ସଙ୍ଗେ ଦଶରଥ ଜନକଙ୍କୁ ଜୁହାର ହେଲେ। ମୋର ଚାରିଟି ପୁତ୍ରକୁ ଚାରିଟି କନ୍ୟା ଦେଇ ମୋର ବଂଶକୁ ରକ୍ଷା କରିବେ, ମୋର ପରିବାରକୁ ସ୍ୱର୍ଗକୁ ନେବେ। ହେ ଜନକ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଆଜି ଏକଥା ରାମାୟଣ ପଢ଼ୁଥିବା ଲୋକ କେବେ କୌଣସି ଝିଅର ବାପାକୁ ହଇରାଣ କରିବ? ୟା ଦେନେ ଖାଇମି, ସେୟା ଦେନେ ଯିମୁ, ସେମିତି ଦେନେ ଯିବୁ, ୟା ହେନେ ହବନି। ଭିକାରୀ ବି ଏମିତି ମାଗିବନି, ମାଂସ ଏତେ ଦେନେ ଖାଇବୁ ଯିବୁ। ଠିକ ନା ଭୁଲ ଆଜ୍ଞା? ଆମେ ରାମଙ୍କ ଭକ୍ତ, ପଚାରୁଛି ଆଜ୍ଞା ଆପଣଙ୍କୁ। ଆରେ ବାବୁ, ଯିଏ ଜଣେ 25-30 ବର୍ଷ ନିଜର ଝିଅକୁ ପାଳିକି ପର ଘରକୁ ଦେଉଛି, ନିଜର କଲିଜାକୁ ଦେଉଛି ଆଜ୍ଞା, ଆପଣଙ୍କ ଛୁଆକୁ ହଷ୍ଟେଲ ପଠେଇଲେ କାନ୍ଦୁଛନ୍ତି ଆଜ୍ଞା। 25-30 ବର୍ଷ ପାଳିଥିବା ଗୋଟେ ଝିଅକୁ ସବୁଦିନ ପାଇଁ ନିଜ ଘରୁ ବିଦା କରୁଛେ, ବାପାର ହୃଦୟକୁ ଥରେ ବୁଝିବା ଦରକାର, ସେ ମାଆର ହୃଦୟକୁ ବୁଝିବା ଦରକାର। ତମ ବଂଶ ସେ ବଢ଼େଇବ, ତମ ଉତ୍ତରାଧିକାରୀ ସେ ସୃଷ୍ଟି କରିବ, ତମ ଘରରେ ସିଏ ଗର୍ଭରେ ଧାରଣ କଲେ ତମ ବଂଶର ବୃଦ୍ଧି ହେବ। ତାକୁ ତମେ ମା ଭଳିଆ ସମ୍ମାନ ଦେବା ଦରକାର, ରାଣୀ ଭଳିଆ ସମ୍ମାନ ଦେବା ଦରକାର। ତାକୁ ଅତ୍ୟାଚାର କରୁଛ କି ସନ୍ତାନ ଜନ୍ମ ହେବେ? ମହର୍ଷି ମନୁ କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବା ତତ୍ରାଫଳା କ୍ରିୟା। ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେ ଘରେ ଦେବତା ଜନ୍ମ ହୁଅନ୍ତି। ଯେଉଁଠି ନାରୀମାନଙ୍କୁ କଷ୍ଟ ଦିଆଯାଏ, ସେ ଘରେ ସବୁ କ୍ରିୟା ବିଫଳ ହୁଏ।